ସ୍କ୍ରିନ୍ ପ୍ରିଣ୍ଟିଂ କରୁଥିବା ଭାଇ ଓ ଭଉଣୀମାନେ, ଆସନ୍ତୁ ଜାଣିବା ଏକ୍ସପୋଜ୍ କେମିତି କରାଯାଏ। ଏଠାରେ ମୁଁ ମେକିଂ ଗ୍ଲାସ୍ରେ ସୁନା କୋଟ୍ 10 ଏମ୍ଏଲ୍ରେ ସେନ୍ସିଟାଇଜର୍ 10 ଡ୍ରପ୍ ନେଉଅଛି। କୋଟ୍ 1 ଏମ୍ଏଲ୍ରେ ସେନ୍ସିଟାଇଜର୍ 1 ଡ୍ରପ୍ ହିସାବରେ ପେଷ୍ଟ ବନେଇବେ। ତାକୁ ଭଲ ଭାବରେ ମିକ୍ସ କରିବେ। ମିଶ୍ରଣ ରେଡ଼ି ହେଲା ପରେ ସ୍କ୍ରିନ୍ ଉପରେ ତାକୁ ଢାଲିବେ ଏବଂ ଗୋଟିଏ ପୁଟିଂ ବ୍ଲେଡ଼୍ ସାହାଯ୍ୟରେ ତାକୁ ଭଲ ଭାବରେ ଲେପ ଦେବେ, ଯେପରି ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ସୁନା କୋଟ୍ ବଦଳରେ ଜିଟ୍ କୋଟ୍ ବା ସୁପର କୋଟ୍ ବ୍ୟବହାର କରିପାରନ୍ତି। ନୂଆ କରି ଶିଖୁଥିବା ଭାଇ ଓ ଭଉଣୀମାନେ ସୁପର କୋଟ୍ ବ୍ୟବହାର କଲେ ସହଜରେ କରିପାରିବେ। ବର୍ତ୍ତମାନ ମୁଁ ଭଲ ଭାବରେ ଉଭୟ ପଟୁ ଲେପ ଦେଇ ସାରିଛି। ବର୍ତ୍ତମାନ ଆମକୁ ଡ୍ରାୟର୍ ସାହାଯ୍ୟରେ ଉଭୟ ପଟକୁ ଭଲ ଭାବରେ ଶୁଖାଇବାକୁ ପଡ଼ିବ, ଯାହା ମୁଁ ଭିଡ଼ିଓରେ ଦେଖାଉଛି। ଶୁଖି ସାରିଲା ପରେ ଏକ୍ସପୋଜ୍ ବକ୍ସ ନିକଟକୁ ଯିବାକୁ ପଡ଼ିବ। ଆପଣ ଛାପିବାକୁ ପଡ଼ୁଥିବା ଡିଟିପିକୁ ଏକ୍ସପୋଜ୍ ବକ୍ସ ଉପରେ ରଖିବାକୁ ପଡ଼ିବ। ତାପରେ ଫ୍ରେମ୍ ରଖି ବାଲି ଭର୍ତ୍ତି ହୋଇଥିବା କପଡ଼ାରେ ପ୍ରେସ୍ ଦେବା। ଭଲ ଭାବରେ ବାଲିକୁ ବିଛେଇ ଦେବା, ଯେପରି ଡିଟିପି ଉପରେ ଫ୍ରେମ୍ର ସ୍ପର୍ଶ ରହିବ। ଫ୍ରେମ୍ରେ ଚାରୋଟି ବାର ରହିଲେ 5 ମିନିଟ୍ ସମୟ ନେବେ। ବର୍ତ୍ତମାନ ମୁଁ ସୁଇଚ୍ ଅନ୍ କରି 5 ମିନିଟ୍ ସମୟ ନେଉଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଖାଇବି ଟ୍ରାନ୍ସପରେଣ୍ଟ କଲର୍ କିମ୍ବା ପଲ୍ କଲର୍ କିମ୍ବା ଜିଙ୍କ ସାହାଯ୍ୟରେ କେମିତି ପ୍ରିଣ୍ଟ କରାଯାଏ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ 5 ମିନିଟ୍ ସମୟ ହେଇଯାଇଛି। ମୁଁ ତାକୁ ଧୀରେ ଧୀରେ ଯତ୍ନର ସହିତ କାଢ଼ୁଛି ଏବଂ ଯାଉଛି ମୁଁ ପୂର୍ବରୁ ରଖିଥିବା ପାଣି ତାକୁ ସଡ଼ନ୍ ତା ଉପରେ ଢାଳିଦେବି। ଉଭୟ ପଟରେ ଭଲ ଭାବରେ ପାଣି ମୁଁ ଦେଇଦେଉଛି, ଯେପରି ଆସ୍ତେ ଆସ୍ତେ ପାଣିଟି ଲେଟର୍ ମାଧ୍ୟମରେ ଗଲି ପଡ଼ିବ। ବର୍ତ୍ତମାନ ମୁଁ ପାଣି ସ୍ପ୍ରେ କରିଦେଉଛି, ଯେପରି ଲେଟର୍ଟି କ୍ଲିଅର୍ ଜଣାପଡ଼ିବ। ଗାଁ ଗଣ୍ଡାରେ ଥିବା ପ୍ରତ୍ୟେକ ଭାଇ ଭଉଣୀ ଏହାକୁ ସହଜରେ କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ସ୍କ୍ରିନ୍ ପ୍ରିଣ୍ଟିଂ କରିବାକୁ ଇଚ୍ଛା ରଖୁଥିବା ଭାଇ ଓ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏଥିରେ ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣ ଆରାମସେ ଏହା କରିପାରିବେ। ଆପଣମାନେ ପୁଣି ଡ୍ରାୟର୍ ସାହାଯ୍ୟରେ ପାଣିକୁ ଶୁଖାଇ ଦେବେ। ଆପଣମାନେ ଦୁଇ ତିନିଟା କଲର୍ର ସାହାଯ୍ୟ ନେଇ ଏକାଥରକେ ରଙ୍ଗ ବେରଙ୍ଗର କାର୍ଡ଼ ତିଆରି କରିପାରିବେ। ଫ୍ରେମ୍ଟି ଶୁଖି ସାରିଲା ପରେ ତାହା ପ୍ରିଣ୍ଟିଂ ପାଇଁ ପ୍ରସ୍ତୁତ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆଶା କରୁଛି ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।